ଦେଖନ୍ତୁ ତାଙ୍କର ସେମାନେ କଣ ମାମଲା କଲେ ଆମେ ତ ଆମ ବିରୁଦ୍ଧରେ ତ କିଛି ସେମିତି ମାମଲା ହେଇଛି ବୋଲି ଆମେ ଜାଣିନୁ, କିନ୍ତୁ ଆମର ଯୋଉ କେସ୍ଟା କରିଥିଲୁ ଆମେ ଯୋଉ ପ୍ରକାର ଭାବରେ ଆସଲ୍ଟ ହେଇଥିଲୁ ମାନେ 23/7/2022 ତାରିଖ ଦିନ ସକାଳ 7 ବେଳେ ଯୋଉଭଳି ଭାବେ ଆମକୁ ଅସାଧାରଣ କରାଯାଇଥିଲା, ଯୋଉଭଳି ଆମେ ଆସଲ୍ଟ ହେଇଥିଲୁ ଏବଂ ପର ମୁହୂର୍ତ୍ତରେ ଯୋଉଟାକୁ ଭିଡିଓ ସୁଟିଂ କରିକି ଯୋଉ ଆମର ମାନ ସମ୍ମାନ ପରିଚୟକୁ ସବୁ ମାଟିରେ ମିଶେଇ ଦିଆଗଲା, ତାପରେ ମଧ୍ୟ ପୋଲିସ କୌଣସି ଗୋଟିଏ ଏଫଆଇଆର ଟିଏ କେବଳ କରି ଯୋଉଥିରେ ପ୍ରପର ଦଫା ନ ଲଗେଇ ଗୋଟେ ଏଫଆଇଆର ଟିଏ କରିଗଲା ଏବଂ ଯୋଉ ଏଫଆଇଆର ରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଇ ସେଇ ଯୋଉ ପର୍ଟିକୁଲାର ସେଇ ଯୋଉ କାହିଁକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ତାର ଉପରେ ଆମେ ଅନେବୁଲ ହାଇକୋର୍ଟ ପାଖରେ ଦ୍ୱାରସ୍ଥ ହୋଇଛୁ। ସୁକ୍ତ ତ୍ରିପାଠୀ, ପ୍ରକୃତି ମିଶ୍ରଙ୍କ ପକ୍ଷରୁ ଯୋଉଭଳି ଭାବରେ ଖାରବନଗର ଥାନାରେ ଅଭିଯୋଗ ହୋଇଥିଲା, ଏଫଆଇଆର ହୋଇଥିଲା, ନିର୍ଦ୍ଦିଷ୍ଟ ଭାବରେ କାହା କାହା ନାଁରେ ଅଭିଯୋଗ ହୋଇଥିଲା, କ'ଣ ସବୁ ଦଫା ଲାଗିଥିଲା? ଆପଣଙ୍କର ସେ ଯୋଉ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଶତପଥୀ, ତାଙ୍କର ବାପା ଲଳିତ କୁମାର ଶତପଥୀ ଏବଂ ତାଙ୍କର 8 ଜଣ ଗୁଣ୍ଡା ମାନଙ୍କୁ ସେ ନେଇକି ଆସିଥିଲେ, ସେମାନଙ୍କ ନାଁରେ ଏଫଆଇଆର ରେଜିଷ୍ଟ୍ରେସନ ହୋଇଥିଲା, ଯୋଉଥିରେ 323/294/5/6/34 ଆଇପିସିରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ପର ମୁହୂର୍ତ୍ତରେ ଆମେ ଆଜି ମାନ୍ୟବର କୋର୍ଟଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ, ସେଥିରେ 354 ଲାଗିନାହିଁ, 354 ବି ଲାଗିନାହିଁ, 354 ଡି ଲାଗିନାହିଁ, 509 ଲାଗିନାହିଁ ଏବଂ 3 and 4 ଓମେନ୍ ପ୍ରୋହିବିସନ୍ ଆକ୍ଟ ମଧ୍ୟ ଲଗାଯାଇ ନାହିଁ, ଯୋଉଥିପାଇଁ ଆମେ ଅନେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କ'ଣ ଅନୁଭବ ହେଉଛି? ଅନେକ ଅଭିଜ୍ଞତା ଆପଣଙ୍କର, ଅନେକ ଘଟଣା ଆପଣ ଦେଖିଛନ୍ତି, ଘଟଣାକୁ ମାସେ ବିତିଲାଣି, କ'ଣ ଏମିତି ହେଇଥାଇ ପାରେ? କିଛି ପୋଲିସ କାହିଁକି ଏ ଦିଗରେ ଆଗକୁ ଆଗଉ ନାହିଁ? 2-2 ମାମଲା ଯେହେତୁ ରହିଛି, ବାବୁସାନଙ୍କୁ ଆଣି ପୋଲିସ ପଚରାଉଚରା ମଧ୍ୟ କରିଥିଲା, ଅନେକ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଘଟଣାରେ ପଚରାଉଚରା କରାଯାଇଥିଲା, ଏ ପର୍ଯ୍ୟନ୍ତ କାହିଁକି ଆକ୍ସନ ହେଉନାହିଁ ବୋଲି ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଆମେ ଅନେବୁଲ ହାଇକୋର୍ଟଙ୍କ ପାଖରେ ଆମେ ବି ସେଟାକୁ ଅପିଲ କରିଛୁ ଯେ ଯେହେତୁ ଗୋଟେ କୌଣସି ଏକ ଅଦୃଶ୍ୟ ଶକ୍ତିର ଯେହେତୁ ଗୋଟେ ଚାପରେ ପୋଲିସ କ'ଣ ବି ଥାଇପାରେ, ଯେହେତୁ ସେମାନେ ପ୍ରତିପତ୍ତିଶାଳୀ ବ୍ୟକ୍ତିତ୍ୱ, ସେମାନେ ପ୍ରକୃତିଙ୍କ ପରିବାର ମଧ୍ୟ ପ୍ରତିପତ୍ତିଶାଳୀ, କାହିଁକି ନା ପ୍ରକୃତି ଏମାନେ ଯେହେତୁ ତାଙ୍କର ପଲାଟା ଭାରି, ତେଣୁ ସେମାନଙ୍କର କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ଆଜି ଆମେ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ। ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ପ୍ରକୃତିଙ୍କ ମା କହୁଥିଲେ ପ୍ରକୃତିଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଆମେ କହୁନୁ, ପ୍ରକୃତି ମିଶ୍ରଙ୍କ ମା ସିଧାସଳଖ ଅର୍ଗସ କ୍ୟାମେରାରେ କହିଛନ୍ତି ଏ କଥା ଯେ ଅନେକ ଇନକମ ସେ କହୁଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ, ତେଣୁ ପ୍ରତିପତ୍ତିଶାଳୀର କୌଣସି ଆବଶ୍ୟକତା ପଡ଼ୁନି। ଲୋକଙ୍କ ପାଖରେ ବହୁତ କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ପ୍ରତିପତ୍ତିଶାଳୀ ହେଉଛି ପୁରା ଡିଫରେଣ୍ଟ ଇନଫ୍ଲୁଏନ୍ସ ପର୍ସନ ଯୋଉଟା କୁହାଯିବ, ଯେହେତୁ ଏମାନେ କେହି ଇନଫ୍ଲୁଏନ୍ସ ପର୍ସନ ନୁହନ୍ତି, ଏମାନଙ୍କର ହଉଛି ସିମ୍ପଲ ଫ୍ୟାମିଲି, ତେଣୁ ସେମାନେ ଯେହେତୁ ପ୍ରତିପତ୍ତିଶାଳୀ ଅର୍ଥାତ୍ ଇନଫ୍ଲୁଏନ୍ସ ପର୍ସନ, ଇନଫ୍ଲୁଏନ୍ସ କୌଣସି ଏକ ଇନଫ୍ଲୁଏନ୍ସ କାମ କରୁଛି ଯୋଉ କାମ ପାଇଁ ଏଥିରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତି ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ କୋର୍ଟଙ୍କ ଉପରେ ତାଙ୍କର ଭରସା ଅଛି, କ'ଣ କଲେ ଆପଣ ଭାବୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ ବୋଲି, କ'ଣ ଆଶା କରୁଛନ୍ତି ବର୍ତ୍ତମାନ ସମୟରେ ଆପଣ? ଦେଖନ୍ତୁ, ଯଦି ପ୍ରପର ଇନକ୍ୱାରି ପୋଲିସ କରିକି ପୋଲିସ ଠିକ ଟାଇମରେ ଚାର୍ଜସିଟ୍ ଫାଇଲ କରିବ, ତାହେଲେ ଆମେ ଭାବିବୁ ଯେ ଆମର କୋର୍ଟଙ୍କ ଉପରେ ଭରସା ଅଛି ଏବଂ କୋର୍ଟ ତାକୁ ପରଫେକ୍ଟଲି କରିବେ। ଜଣେ ଆଇନଜୀବୀ ହିସାବରେ କ'ଣ ଦଫା ଲାଗିବା କଥା ବାବୁସାନଙ୍କ ବିରୋଧରେ, ଏବଂ ଯୋଉ ଅଭିଯୋଗ ଆଣିଛନ୍ତି ଯିଏ ରହିଛନ୍ତି ତୃପ୍ତିଙ୍କର, ଯାହା ଯାହା ନାଁରେ ସେ ଅଭିଯୋଗ ଆଣିଛନ୍ତି ପ୍ରକୃତି ମିଶ୍ରଙ୍କ ପରିବାର ପକ୍ଷରୁ ବା ପ୍ରକୃତି ମିଶ୍ରଙ୍କ ପକ୍ଷରୁ, କ'ଣ ଦଫା ଲାଗିବା କଥା ଏବଂ କ'ଣ ଦଫା ଲାଗି ନାହିଁ ବୋଲି ଆପଣ ଭାବୁଛନ୍ତି? ତାଙ୍କ ବିରୁଦ୍ଧରେ ଲାଗିଛି 323/506/294/34 ଆଇପିସି ଏବଂ ଆମେ ଆଜି ପ୍ରେୟାର କରିଛୁ ମାନ୍ୟବର କୋର୍ଟଙ୍କୁ 354/354B 354D ଏବଂ 509/3, 4 and 6 ଓମେନ୍ ପ୍ରୋହିବିସନ ଆକ୍ଟ ଏଗୁଡ଼ା ସବୁ ଲାଗି ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଭାବୁନାହାନ୍ତି କି ଯେହେତୁ ଏ ଘଟଣା 2-2 ଦେଖନ୍ତୁ ଯେ ସେଲିବ୍ରିଟି ପରିବାର, ଗୋଟିଏ ପଟେ ପ୍ରକୃତି ମିଶ୍ରଙ୍କ ପରିବାର ମଧ୍ୟ ବେଶ ଖାତିରଦାରୀ ରହିଛି, ଏପଟେ ବାବୁସାନ ମହାନ୍ତିଙ୍କ ପରିବାର ମଧ୍ୟ, ତେଣୁ ଆପଣଙ୍କୁ ଲାଗୁନି କି ଯେ ଏ ଘଟଣା ହୁଏତ ଆପୋଷ ବୁଝାମଣା ମଧ୍ୟରେ ସମାଧାନ ହୋଇପାରିଥାନ୍ତା? ସମାଧାନ କଥାଟା ଅଲରେଡି ତାଙ୍କର ବାପା କହିସାରିଥିଲେ, କିନ୍ତୁ ଯେହେତୁ ଆମେ ଦେଖିଲୁ ଯେ ସେ କୌଣସି ପ୍ରକାର ଆଗକୁ ଆଗଉ ନାହାନ୍ତି, ବରଂ ସେମାନେ ତାଙ୍କର ଚୁପଚାପ ବସିଛନ୍ତି, ତେଣୁ ବାଧ୍ୟ ହେଇକି ଆମେ ଅନେବୁଲ ହାଇକୋର୍ଟ ପାଖରେ ଦ୍ୱାରସ୍ଥ ହେଇଛୁ। ଓକେ, କ'ଣ ଆପଣ ଅପିଲ କରୁଛନ୍ତି ହାଇକୋର୍ଟରେ? ହାଇକୋର୍ଟରେ କହିଛୁ, ଦ୍ୱାରସ୍ଥ ହେଇଛୁ ଯେ ଅପିଲ କରିଛୁ ଯେ ମାନ୍ୟବର କୋର୍ଟ କୌଣସି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ଏଜେନ୍ସିକୁ ଦିଆଯାଉ ଏକ ଇଣ୍ଡିପେଣ୍ଡେଣ୍ଟ, ଏବଂ କିମ୍ବା ଡିସିପି ନିଜେ ତାକୁ ନିଜ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ କରି ଯଥାଶୀଘ୍ର ଚାର୍ଜସିଟ୍ ଫାଇଲ କରନ୍ତୁ।